କଣ ଖାଇଛୁ ସକାଳୁ? ତ ପୁରା ମୁହଁଟା ଖାଲି ଘଷିବ, ଟିଙ୍ଗ ହେଇଛି କାହିଁ? ତା ତ ଇଏ ଲଗା ହଉଛି, ତାପରେ ବି ନାଇଁ ସେଟା କଣ ଲଗେଇଛି ଖାଇକିରି? ଟିଙ୍ଗ ହେଇଛି ନା? ସେ ଦେଖେଇବନି, କୁଆଡେ ଗଲା? ଏଠି ଗାଇଲୁ? ଆ ଶୁଣ ଶୁଣ ଦେଖି ତ କୋଉଠି ଟିଙ୍କ କରିଛୁ, ଟିଙ୍କ କାଇଁ ଦେଖି ଦେ ସେ କଣ ହଉଛି? ଓ ନାଇଁ ଏଟା ବାଡ଼େଇ କୁକୁର, ଚପ୍ ଭାନିକି ଆମେ ଆଉ ରଖିବାନି, ବିଦାୟ କରିଦେବା, ସେ କଥା ମାନୁନି। ଡାକିଲେ ଗୋଟେ ଟିଙ୍କ କୋଉଠି ହେଇଛି ଦେଖିବାକୁ, ଗୋଟେ ନାଟ ଲଗେଇଛି, କ'ଣ ପାଇଁ ବସିକି ଦେଖାଉନୁ? କୋଉଠି ହେଇଛି ଟିଙ୍କ ତୋର ଦେଖା, ଟିଙ୍କ ଔଷଧ ଲଗଉଛୁ, ପୁଣି ଟିଙ୍କ କୋଉଠୁ ଆଣିଲୁ? ଜମା ଦେଖେଇବନି, ମାଡ଼େଇବା ଲୁ। ହଁ ଅଛି ଟିଙ୍କ, ଏଇଠି କାଢି ଦିଅ ସେଟାକୁ, ସେ ସ୍ପ୍ରେ ଉପରେ ଅଛି, ଆଣିଲୁ ରିସୁ। ଓକେ ମରିଯିବ ଟିଙ୍କଟା, ଭଲ ଲାଗିଲା ତ କାଟିବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶାକୁ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ସୋମବାର, ତ ସୋମବାର ସକାଳୁ ମୁଁ ପୁଅକୁ ନେଇକି ସ୍କୁଲରେ ଛାଡ଼ିକି ଆସିଛି, ମାନେ ସାନ ପୁଅକୁ, ମାନେ ଆପଣମାନଙ୍କର ପ୍ରିୟ ଗାଦୁଲକୁ। ତାର ତ ବି ହାପିଅଲି ଚାଲିଛି, ବଡ଼ ପୁଅର ବି ହାପିଅଲି ଏକ୍ଜାମ୍ ଚାଲିଛି। ତ ଆଜି ଅଛି ବଡ଼ ପୁଅର ମ୍ୟାଥ୍, ଆଉ ସାନ ପୁଅର ଅଛି ଇଭିଏସ୍, ମାନେ ସାଇନ୍ସ। ତ ଏବେକା ମୋର ଯାହା କାମ ଥିଲା, ମୁଁ ମୋର ଘରେ ଆସିକି ସବୁ ସାରିଲି, ବେଡ଼ସିଟ୍ ବଗେରା ଉଠାଉଠି କଲି, ପୁଅକୁ ଖାଇବାକୁ ଦେଲି। ଏବେକା ଯାଉଛି ବାଲକୁନି ଆଡ଼େ, ଟିକିଏ ଯାହା କାମ ଅଛି ତାକୁ କରିବି। ବେଡ଼ସିଟ୍ ତ ବହୁତ ଗୁଡ଼ାଏ ଆମର ଦେଖିଛନ୍ତି, ସମସ୍ତଙ୍କର ଇଣ୍ଡିଭିଜୁଆଲ୍, ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା ଘୋଡ଼େଇ ହେବା ପାଇଁ ରଖିଛନ୍ତି, ଏସିରେ ଶୋଇବେ ପୁଣି ଘୋଡ଼େଇ ହେଇକି ଶୋଇବେ। ଏବେ ମୁଁ ବାଲକୁନି ଆଡ଼କୁ ଆସିଛି, ଟିକିଏ ବାଲକୁନି ବି ସଫା କରିଦେବା, କାହିଁକିନା ସକାଳ ବେଳେ କେବେ କେବେ ମମି କରିଦିଏ, କେବେ କେବେ ମୁଁ କରେ, କେବେ କେବେ ସୁନି କରେ। ତ ଆଜି ମୁଁ ଆସିଛି ତ ମୁଁ କରିଦେବି, ମମି ଅଲରେଡ଼ି ଗାଧୋଇକି ଠାକୁର ଘରକୁ ପଳେଇଲାଣି, ସେ ପୂଜା କରିବ, ତ ସେ ପୂଜା କରିକି ଆସିଲେ ଆଉ ଏସବୁ କାମ କରିବନି, ଅଗାଧୁଆ ଯାହା ଯିଏ ଯେମିତି କରିଦେଇଥିବ କରିଦେଇଥିବ। ତ ମୁଁ ଏଠି ମୋର ଗଛରେ ଯାହା ସବୁ ଡ୍ରାଏ ଲିପ୍ସ ଅଛି, ମାନେ ମଲା ପତ୍ର ଗୁଡ଼ାକ ଯାହା ହେଇଯାଇଛି, ତାକୁ ସବୁ ମୁଁ ଉପାଡ଼ିକି ଫୋପାଡ଼ି ଦେଉଛି। ମୁଁ ବାଲକୁନିରେ ଫୁଲ ଗଛ ଲଗାଇବାକୁ ଏତେ ଭଲ ପାଏନି, ମୋତେ ଭଲ ଲାଗେ, ଅନ୍ୟ କାହାର ଦେଖିଲେ ନିଜର କଲା ବେଳକରୁ, ଯେତେବେଳେ କାମ ପ୍ରେସର ଅଧିକ ରହୁଛି, ସେତେବେଳକୁ ଇଚ୍ଛା ହୁଏ କିଛି ଗଛ ରଖିବିନି, କିଏ କେୟାର ନେବ, କିଏ କରିବ। ତ ଏଠି ମୁଁ ବେଶୀ କିଛି ବି ରଖିନି, ସୁଗନ୍ଧରାଜର ଦୁଇ ତିନିଟା ଗଛ ଅଛି ବାଲକୋନିରେ ଆମର, ତା ସହିତ ବ୍ରହ୍ମକମଳ ଫୁଲ ଗଛ ଯେଉଁ ଆମର ସେଠି ମୋ ଶାଶୁ ଦେଇଥିଲେ, ସେଇଟା ବି ମୁଁ ଗୋଟେ ରଖିଛି। ତ ବାଲକୋନିକି ଏଠି ଭଲ ଭାବରେ ମୁଁ ଧୋଇ ଦେଉଛି, ବେଳେବେଳେ ମୋ ବାନି ବି ଏଇଠି ଆସି ସୁସୁ ପଟି କରିଦିଏ ତା'ର, ତ ତାକୁ ଆମ ଏଇଟା କ୍ଲିନ୍ ରଖୁ ସବୁବେଳେ, କାହିଁକିନା ଛୁଆମାନେ ବି କେତେବେଳେ ବୁଲାବୁଲି କରନ୍ତି, ଆଉ ମୁଁ ଯେତେବେଳେ ବି ସେ ଖାଇସାରିଲା ପରେ ହିଁ ବାନି ଯାଏ ଆମର ପଟି ସୁସୁ କରିବା ପାଇଁକି, ତ ସାଙ୍ଗେ ସାଙ୍ଗେ ଆମେ ସେଟାକୁ ଉଠେଇକି ଫୋପାଡ଼ି ଦେଉ। ଆଜି ସକାଳୁ ସକାଳୁ ବହୁତ ଜୋରରେ ଖରା ହେଉଥିଲା, ତ କିଛି ଦିନ ତ ବର୍ଷା ଲାଗି ରହିଥିଲା, ସନ୍ତସନ୍ତିଆ ଥିଲା। ତ ଏଠି ମୁଁ ଟିକିଏ ଗଛକୁ, ଆମର ଏଇଟା ବ୍ରହ୍ମକମଳ ଗଛଟା, ତ ଆକୁ ହାଲକା ମୁଁ ଟିକିଏ ନାକୁ ଓଦା କରିଦେଉଛି, ଏଥିରେ ବେଶୀ ପାଣି ଦିଆଯାଏନି, କାହିଁକିନା ଯେହେତୁ ବର୍ଷା ଦିନ ହେଇଥିଲା, ଯାହା ଛିଟକା ମାରିକି ଏଇଟା ପୁରା ଇଏଟା ଓଦା ଥିଲା, ତ ସେଥିପାଇଁକି ମୁଁ କେବଳ ତା ଲିପ୍ସ ଗୁଡ଼ାକ ଧୋଇଦେଉଛି, ପତ୍ର ଗୁଡ଼ାକ, କାହିଁକିନା ବେଶୀ ଯଦି ଆମେ ପାଣି ଦେଇଦେବା ନା, ତା ମୂଳ ପଚିଯିବ, ପଚିଗଲେ ସେ ଗଛ ବି ପୁରା ତା ପତ୍ର ଗୁଡ଼ା ପୁରା ୟେଲୋ ୟେଲୋ ହେଇଯିବ, ଆଉ ତା'ପରେ ନଷ୍ଟ ହେଇଯିବ, ପୁରା ଗଛଟା ମରିଯିବ। ତ ମୁଁ ବି ଜାଣିନଥିଲି ତା'ର କେୟାର କେମିତି ନିଆଯାଏ, ମୁଁ ବି ୟୁଟ୍ୟୁବ୍ରେ ଦେଖିଲି ଯେ କେମିତି କେୟାର ନିଆଯାଏ ବ୍ରହ୍ମକମଳ ଫୁଲ ଗଛର, ବା ଘରେ ଯେଉଁମାନେ ଲଗାଉଛନ୍ତି ସେମାନେ ଏମିତି ନେଇକି କରିପାରିବେ। ତ ଯଦି ବ୍ରହ୍ମକମଳ ଗଛକୁ କିଏ ଆପଣଙ୍କୁ ଗିଫ୍ଟ ଦେଉଛନ୍ତି, ତାହେଲେ ବହୁତ ବଢ଼ିଆ, କିନ୍ତୁ ଯଦି ଆପଣ କିଣିକି ଆଣୁଛନ୍ତି, ସେ ଫୁଲ ଫୁଟିଲେ କୁଆଡ଼େ କୁହନ୍ତି ଯେ ଏତେ ଇଫେକ୍ଟିଭ୍ ନୁହେଁ, ମୁଁ ତ ଜାଣିନି, ମୋତେ ଏଇଟା ମୋ ଶାଶୁ ଦେଇଥିଲେ, ମୁଁ କିଣିକି ଆଣିନି, ତ ମୋତେ ବହୁତ ପସନ୍ଦ
ବମ କମଳ ଫୁଲ ବି ଆମର ବହୁତ ଥର ଫୁଟିଲାଣି, ପୁରା ଦେଖିବେ ସଂକ୍ରାନ୍ତି ନହେଲେ ରାତିବେଳା ହିଁ ସେ ଫୁଟେ ସେ ଗଛ। ତ ନାଇଟ୍ କୁଇନ୍ ତାକୁ କୁହାଯାଏ ସେ ଗଛର, ମାନେ ଇଂଲିଶରେ ତାକୁ ନାଇଟ୍ କୁଇନ୍ ବୋଲି କୁହନ୍ତି। ବହୁତ ସୁନ୍ଦର ଗଛ, ଆଉ ଫୁଲଟାରେ ନା ଯେତେବେଳେ ଫୁଟେ ଏତେ ବଢ଼ିଆ ବାସ୍ନା ହୁଏ। ତ ସେ ବ୍ରହ୍ମକମଳ ଆଉ କେବେ ଯଦି ଫୁଟିଲା, ଏବେ ତ ବହୁତ ଦିନ ହେଲା ଫୁଟିନି, କେବଳ ସଂକ୍ରାନ୍ତି ସଂକ୍ରାନ୍ତି ବେଳକୁ ଆମର ଫୁଟେ, ଏତେ ତ ଗୋଟେ ସଂକ୍ରାନ୍ତି ଗଲା କିଛି ବି ଫୁଲ ଫୁଟିନଥିଲା। ଏବେ ୱାଶିଂ ମେସିନ୍ରେ, କାଲି ସଂକ୍ରାନ୍ତି ଥିଲା, ଲୁଗା କିଛି ଆମର ସଫା ହେଇନି, ତ ଆଜି ଯାହା ସବୁ ଲୁଗା ଅଛି ମୁଁ ୱାଶିଂ ମେସିନ୍ରେ ପକାଇ ଦେଉଛି, ସଫା ହେବ। ତ ଏପଟେ ବାପାଙ୍କର, ବାପା ଉଠିକି ତାଙ୍କର ନିଜର ନିତ୍ୟକର୍ମ ସାରିଲେଣି, ତ ମୋର ଡ୍ୟୁଟି ହେଲା ତାଙ୍କୁ ସକାଳରେ ତାଙ୍କ ମେଡ଼ିସିନ୍ ଦେବି। ତ ତାଙ୍କର ସକାଳୁ ସେ ଖାଆନ୍ତି ଗୋଟେ ଗ୍ୟାସ୍ ଟ୍ୟାବ୍ଲେଟ୍, ଆଉ ଗୋଟେ ନିଅନ୍ତି ତାଙ୍କର କୋଲେଷ୍ଟ୍ରଲ୍ ପାଇଁକି ଯେଉଁଟା ରହୁଛି ସେଇଟା, ସେ ଦୁଇଟା ଟ୍ୟାବ୍ଲେଟ୍ ମୁଁ ଦେଇଦେଲି। ଗୋଟେ ଆଜି ଆକ୍ଚୁଆଲି ସରିଯାଇଥିଲା, ସେଟାକୁ ମୁଁ ଆଜି ପିଲାକୁ ସ୍କୁଲରେ ଛାଡ଼ିକି ଯେତେବେଳେ ମୁଁ ଫେରିଲି ସେ ଟାଇମ୍ରେ ନେଇ ଆସିଥିଲି, ମୋ ପର୍ସ ଭିତରେ ଥିଲା। ତ ମୁଁ ଏବେ ଖୋଜିକି ତାକୁ ବାହାର କରୁଛି କୁଆଡ଼େ ଗଲା, ବାପାଙ୍କ ମେଡ଼ିସିନ୍ଟା କିଣିକି ଆଣିଥିଲି। ତ ଏଇ ଖାମ୍ ଭିତରେ ରହେ, ସରି, ଏଇ କାଗଜ ଭିତରେ ରହିଯାଇଛି। ଆକ୍ଚୁଆଲି ପର୍ସ ଭିତରେ ଏତେ ସବୁ କାଗଜପତ୍ର ରଖିବା କଥା ନୁହଁ, ଏମିତି ବେଳେବେଳେ କିଛି ବି ମାର୍କେଟ୍ରୁ ଆସିଲା ବେଳେ ଯାହା ବି ମିଳିଯାଉଛି ମୁଁ ସବୁ ସେଥିରେ ପୁରେଇ ଦେଉଛି, ସେଟା ଆକ୍ଚୁଆଲି ବହୁତ ହି ଖରାପ। ତ କେହି ଆପଣଙ୍କ ପର୍ସ ଭିତରେ କେବଳ ପଇସାକୁ ଛାଡ଼ିଦେଲେ ବା ଆପଣଙ୍କର କାର୍ଡ଼ ବଗେରା ଛାଡ଼ିଦେଲେ ଆଉ କିଛି ନ ପୁରେଇବା ଭଲ। ତ ଏଇଠି ଦେଖନ୍ତୁ, ଯେହେତୁ ମୋର ହେଉଛି କୁମ୍ଭ ରାଶି, ମୁଁ ସବୁବେଳେ ବ୍ଲାକ୍ କଲର୍ର ପର୍ସ ଧରିବାକୁ ଭଲ ପାଏ। ତ ଏମିତି କିଏ କ'ଣ ଗିଫ୍ଟ ଦେଇଦେଲେ ଅଲଗା ଅଲଗା କଲର୍ର, ତାକୁ ବି ମୁଁ ଧରେ, ସେମିତି କିଛି ନାହିଁ। ତ ବାପାଙ୍କୁ ମୁଁ ଏବେ ମେଡ଼ିସିନ୍ ଦେଇଦେଲି, ମେଡ଼ିସିନ୍ ଖାଇବାର 15 ମିନିଟ୍ ପରେ ବାପା ଖାଆନ୍ତି ତାଙ୍କର କିଛି ଆଲମଣ୍ଡ, 6ଟା ଆଲମଣ୍ଡ, 5ରୁ 6ଟା ଆଲମଣ୍ଡ ମୁଁ ଚୋପା ଛଡ଼େଇକି, ରାତିରୁ ବତର ହୋଇଥାଏ ତାକୁ ମୁଁ ଚୋପା ଛଡ଼େଇକି ଦେଇଦେଲି, ଆଉ ହବିଙ୍କୁ ବି ଦେଇଦେଇଛି ତାଙ୍କର ଆଲମଣ୍ଡ। ତ ଏବେକା ଦୁଇ ଜଣ ଯାକଙ୍କ, ମାନେ ଶ୍ୱଶୁର ଯେଉଁ ଦୁଇ ଜଣଙ୍କ ପାଇଁକି ମୁଁ ରେଡ଼ି କରୁଛି ତାଙ୍କର ସକାଳର ଚାହା, ଯେଉଁ ଚାହାଟାକି ଆମର ହର୍ବାଲ୍ ଲାଇଫ୍ର ଯେଉଁ ଆଫ୍ରେଶ୍ ବୋଲି କହୁଛନ୍ତି ସେଇଟାକି, ସେଇଟା ସେ ଦୁଇ ଜଣ ଯାକ ସକାଳୁ ସେଇଟା ପିଅନ୍ତି। ହର୍ବାଲ୍ ଲାଇଫ୍ରେ ଆମେ ଆଉ କିଛି ପ୍ରଡ଼କ୍ଟ ୟୁଜ୍ କରୁନୁ, ପ୍ରାୟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର୍ କରିଛି। ମୋତେ କେବଳ ଏ ଅଫ୍ରେଶ୍ଟା ଭଲ ଲାଗେ, ବଡ଼ିଟା କ୍ଲିଞ୍ଜ କରେ, ମୋତେ ତ ବହୁତ ଭଲ ଲାଗେ। ଆର କିଛି ମୋତେ ସାଇଡ୍ ଇଫେକ୍ଟ ମୁଁ ଆଜି ପର୍ଯ୍ୟନ୍ତ କିଛି ଧରିପାରିନି। ତ ଏବେ ଯାଉଛି, ରେଡ଼ି ହୋଇଯିବି, କାହିଁକିନା ମୁହଁଟା ଟିକିଏ ବାନ୍ଧିବାକୁ ପଡ଼ିବ, ବାହାରକୁ ଯିବି, ଖରାଟା ଜୋର ହେଉଛି। ସକାଳେ ଆପଣଙ୍କୁ କହିଥିଲି, ସକାଳେ ମୁଁ ମୁହଁଟା ବାନ୍ଧିକି ଯାଇନଥିଲି, ସକାଳେ ମର୍ଣ୍ଣିଂ ଟାଇମ୍ରେ ମୋତେ 8ଟା ପର୍ଯ୍ୟନ୍ତ ତ ସେ ଖରାଟା ଦେହ ପାଇଁକି ବହୁତ ହି ଭଲ, ତା'ପରେ ଟ୍ୟାନ୍ ହୋଇଯିବ। ତ ସନ୍ସ୍କ୍ରିନ୍ ତ ମୁଁ ୟୁଜ୍ କରିଛି, ତା'ପରେ ବି ମୁଁ ମୋର ବାନ୍ଧି ଦେଉଛି ମୁହଁଟା, କାରଣ କାର୍ରେ ଯିବିନି, କାର୍ରେ ମୋର ଟିକିଏ ତେଲ ସରିଯାଇଛି, ମୁଁ ତେଲ ପକାଇଲେ ନେଇକି ଯିବି, ମୋର ଭୁଲି ଯାଇଛି ତେଲ ପକାଇବାକୁ, ମୁଁ ଟିକିଏ ହେଳାରେ ରହିଗଲି। ମୁଁ ଭାବିଲି କି ହଁ ଛାଡ଼, ସ୍କୁଲ ତ ଯିବି ଆଉ ତେଲ ପକାଇ ପକାଇ ବି ଭୁଲି ଯାଇଛି। ତ ମୋ ବଡ଼ ପୁଅକୁ ଏବେକା ଟାଇମ୍ ହୋଇଗଲାଣି, ତାକୁ ସ୍କୁଲରେ ଛାଡ଼ିବି, ସାନ ପୁଅକୁ ଏବେକା ସ୍କୁଲରୁ ଆଣିବି, ଯେହେତୁ ଦୁଇ ଜଣଙ୍କର ଏକ୍ଜାମ୍ ଚାଲିଛି, ଟାଇମିଂ ବି ପୁରା ଏପଟ ସେପଟ ଅଛି, ଜଣଙ୍କର ଫାର୍ଷ୍ଟ ସିଟିଂ ଆଉ ଜଣଙ୍କର ସେକେଣ୍ଡ ସିଟିଂ। ତ ସାନ ପୁଅର ଫାର୍ଷ୍ଟ ସିଟିଂରେ ଏକ୍ଜାମ୍ ସରୁଛି, ବଡ଼ ପୁଅର ସେକେଣ୍ଡ ସିଟିଂରେ ହେଉଛି। ତ ମୋ ବଡ଼ ପୁଅର ବ୍ୟାଗ୍ ଏଠି ପୁରା ରେଡ଼ି ଅଛି, ମୁଁ ଚେକ୍ କରୁଥିଲି, ଆକ୍ଚୁଆଲି ସେ ସବୁ ଜିନିଷ ପରଫେକ୍ଟଲି, ପିଚ୍ ବୋର୍ଡ଼ ଆଉ ତା'ର ପେନ୍ ପେନ୍ସିଲ୍ ରବର ସବୁକିଛି ସେ ରେଡ଼ି ନେଇଛି କି ନାହିଁ, ସେ ତାର ନିଜେ ରେଡ଼ି କରିଛି। ସେ ତା'ର ଯାହା ବଡ଼ ପୁଅ ମୋର, ତା'ର ନିଜେ ନିଜେ ସବୁ କରିଦିଏ, ସେ ନିଜେ ବି ତା'ର ୟୁନିଫର୍ମ ବି ସେ ନିଜେ ପିନ୍ଧେ। ବାସ୍ ଯେତେବେଳେ ସ୍କୁଲରୁ ସେ ଆସେ, ୟୁନିଫର୍ମ ଗୁଡ଼ାକ ଫୋପାଡ଼ି ଥାଏ ସବୁ ଆଡ଼େ ସାଡ଼େ, ମୁଁ ଗୋଟେକି, ଦୁଇ ପୁଅ ଯାକ ମୋର ଆଡ଼େ ସାଡ଼େ ଫୋପାଡ଼ିଥାନ୍ତି, ମୁଁ ତ ଗୋଟେକି ଆଣେ, ତ ମୋଜା ବି ଫୋପାଡ଼ିଥିବେ, ସବୁ ଜିନିଷ ଫୋପାଡ଼ନ୍ତି। ତ ଏଠି ସେ ନିଜେ ନିଜେ ତା'ର ୟୁନିଫର୍ମ ପିନ୍ଧିକିରି ନିଜେ ନିଜେ ମୋଜା ପିନ୍ଧୁଛି, ରେଡ଼ି କରୁଛି। ଆଉ କ'ଣ ମୋତେ କହୁଥିଲା, ଗୋଟେ କ'ଣ କହୁଥିଲା ମୁଁ ଭୁଲି ଯାଇଛି, ମୁଁ ଆପଣମାନଙ୍କୁ ଏବେ କହିପାରୁନି, କାହିଁକି ମୁଁ ଭଏସ୍ ଓଭର ଦେଉଛି। ତ ଏଠି ମୁଁ ସ୍କୁଟି ଷ୍ଟାର୍ଟ କରିଦେଲି, ମାନେ ମୋ ଓଲାରେ ମୁଁ ନେଇକି ଯିବି, ଦୁଇ ଜଣଙ୍କର ସକାଳେ ବି ଆସି ତାକୁ ଓଲାରେ ନେଇକି ଯାଇଥିଲି, ସାନ ପୁଅକୁ ତାକୁ ଛାଡ଼ି ଦେଇଥିଲି, ଏବେକା ଆକୁ ଛାଡ଼ିବି, ବଡ଼ ପୁଅକୁ ଛାଡ଼ିବି, ସାନ ପୁଅକୁ ଘରକୁ ନେଇକି ଆସିବି। ତ ଚାଲ ସ୍କୁଲ ଯିବା, ବହୁତ କାମ ଆଜି ବହୁତ ଅଛି, ପୁଣି ଆସିଲେ ରୋଷେଇ କାମ କରିବାର ପଡ଼ିବ। ଇରେ ବାପରେ, ଦେଖନ୍ତୁ ଆଜି କେତେ ଭିଡ଼ ହୋଇଥିଲା, ଏଠି ବହୁତ ଭିଡ଼ରେ ଆମେ ଫସିଯାଇଛୁ, ଏଠି ଏପଟେ ପାଣି ହୋଇଯାଇଛି ବୋଲିକି ଛଡ଼ା ହେଉନି, ୱାନ୍ ୱେ କରାହୋଇଯାଇଛି। ଭଲ ହୋଇଛି ମୁଁ ଆଜି କାର୍ ନେଇକି ଆସିନି, ଗୋଟେ ଦୃଷ୍ଟିରୁ ତ କାର୍ ତେଲ ସରିଯାଇଥିଲା, ମୁଁ ତେଲ ପକାଇବି, କିନ୍ତୁ ଦେଖନ୍ତୁ ଏଠି ଏତେ ଭିଡ଼ ହୋଇଛି ଯେ ପୁରା ଜାମ୍। ଆଜି କେତେବେଳେ କ୍ଲାସ୍ରେ ପହଞ୍ଚେଇବି କେଜାଣି। ଫିଲହାଲ ମୁଁ ରାଇଟ୍ ଟାଇମ୍ରେ ପୁଅକୁ ସ୍କୁଲରେ ଛାଡ଼ିଦେଲି, ସାନ ପୁଅକୁ ବି ତା'ର ଛୁଟି ହୋଇଯାଇଥିଲା, ତାକୁ ନେଇ ଆସିଲି, ଆସିଲା ବେଳେ ପନିର ନେଇ ଆସିଲି, କାହିଁକିନା ମୋର ଦୁଇଟା ଯାକ ପୁଅ ଆଜି କହିଛନ୍ତି ମାମା ଆମକୁ ପନିର ଖାଇବାକୁ ଇଚ୍ଛା ହେଉଛି। ତ ବହୁତ ଦିନ ହେଲା ପନିର ବି ମୁଁ କରିନଥିଲି, ତ ଆଜି ଟିକିଏ ପନିର କରିଦେବା। ତ ପନିରରେ ମୁଁ କ'ଣ ରେସିପି କରିବି ଭାବିଲି, ବଟର ପନିର କରିବି କି କ'ଣ କରିବି, ତ ମୋର ମନେ ପଡ଼ିଗଲା କି ପନିର ଚଙ୍ଗେଜି କରିବି, ତ ଆଜି ସେଇଟା ବନେଇବି ବୋଲି ଭାବିଛି, ଆଉ ତା ରେସିପି ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମୁଁ ପନିର ଚଙ୍ଗେଜି କେମିତି କରେ। ବହୁତ ପ୍ରକାର ସେଫ୍ ଅଛନ୍ତି ୟୁଟ୍ୟୁବରେ, ଯେଉଁ ବହୁତ ପ୍ରକାର ଡିଜାଇନ୍ରେ ବନାଉଥିବେ, ବା କିଛି ଘରୋଇ ଅଛନ୍ତି, ଘରୋଇ ମହିଳାମାନେ ଯେମିତିକି ମୋ ଭଳିଆ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେମାନେ ବି ବହୁତ ପ୍ରକାରର ପନିରର ଦେଖାଉଛନ୍ତି ରେସିପି, ଚଙ୍ଗେଜି ହେଲା କି ବଟର ପନିର ମସଲା ହେଲା କି ଚିଲି ପନିର ହେଲା, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ୱେରେ ସେମାନେ ବନାନ୍ତି, ସମସ୍ତଙ୍କର ଟଚ୍ ଅଲଗା ଥାଏ, ତ ଆଉ ଟେଷ୍ଟ ବି ଅଲଗା ଥାଏ। ତ ଏଠି ମୁଁ ପିଆଜ ଗୁଡ଼ିକ 300 ଗ୍ରାମ ପିଆଜକୁ ଏଠି ମୁଁ ଚପ୍ କରିକି ନେଇଯାଇଛି,
ମୁଁ ପନିର ଆଜି 600 ଗ୍ରାମର ନେଇଥିଲି। ତ 600 ଗ୍ରାମ ପନିରକୁ କ୍ୟୁବ୍ ସାଇଜ୍ରେ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। ତା ଦେହରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେଇଛି, ମାନେ ଟିକେ ଛିଞ୍ଚି ଦେଇଛି ତା ଉପରେ। ତା ସହିତ ଏଥିରେ ମୁଁ ଆଡ଼୍ କରିବି ଏବିକା ବେସନ 3 ଟେବୁଲ୍ସ୍ପୁନ୍, 3 ବଡ଼ ଟେବୁଲ୍ସ୍ପୁନ୍ ମୁଁ ଆଡ଼୍ କରୁଛି ଏଠି। ଟେବୁଲ୍ସ୍ପୁନ୍ ଆଉ ଟିସ୍ପୁନ୍ ତ ଆପଣ ଜାଣିଥିବେ, ଟିସ୍ପୁନ୍ ଛୋଟ, ଟେବୁଲ୍ସ୍ପୁନ୍ ବଡ଼। ଟେବୁଲ୍ସ୍ପୁନ୍ରେ ଆପଣଙ୍କର ଯଦି ନର୍ମାଲ୍ କ୍ଷୀରି ଖାଇବା ଚାମଚ ଅଛି ତା ଦେହରେ ବି ଆପଣ ୟୁଜ୍ କରିପାରିବେ। 3 ବଡ଼ ଚାମଚ ପକାଇବେ ବେସନ, ତା ଦେହରେ ପକାଇବେ ଅଦା ରସୁଣର ପେଷ୍ଟ, କଞ୍ଚା ଲଙ୍କାର ପେଷ୍ଟ, ତା ସହିତ ଗୋଟେ ଫାଳେ ଲେମ୍ବୁ ମୁଁ ଚିପୁଡ଼ିଛି ଏଥିରେ, ମୋର ଟିକେ ବଡ଼ ସାଇଜ୍ର ଲେମ୍ବୁ। ଆପଣ ଯଦି ଛୋଟ ଆପଣଙ୍କର ଲେମ୍ବୁ ଅଛି ତାହେଲେ ଆପଣ ଛୋଟ ସାଇଜ୍ର ଗୋଟେ ଲେମ୍ବୁ ଫୁଲ୍ ନିଅନ୍ତୁ। ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ, ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବେ, ହାଲକା ଟିକେ ଚାଟ୍ ମସଲା ଆଡ଼୍ କରିବେ, ତା ସହିତ ଅଳ୍ପ ଦହି ଦେବେ। ଦହି ଏଠି ମୁଁ ମାତ୍ର 3-4 ଚାମଚ ଆଡ଼୍ କରିଛି ବଡ଼ ଟେବୁଲ୍ ସ୍ପୁନ୍ରେ। ତାପରେ ଆଦିରେ କିଛି ପାଣି ଫାଣି ଆଡ଼୍ କରିବେନି, ତାକୁ ମୁଁ ମିକ୍ସ କରିବି ନିଜ ହାତ ସାହାଯ୍ୟରେ। ଆକୁ ଟିକିଏ ଯଦି ନରମ ପନିର ବେଶୀ ଥିବ ତାହେଲେ ସେ ଭାଙ୍ଗିଯିବ, ଆପଣ ଗୋଳ ଗୋଳ ଟିକିଏ ହୁସିଆରି ତାକୁ ଗୋଳେଇ ନେବେ। କଡ଼େଇରେ ଏଠି ମୁଁ ତେଲ କିଛି ଗରମ କରିନେଇଛି, ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ତ ଏଠୁ ମ୍ୟାରିନେଟ୍ କରି ରଖିଥିବା ପନିର ଗୁଡ଼ିକୁ ମୁଁ ଏମିତି ଗୋଟେ ଗୋଟେ କରି ଦେଇଦେଉଛି, କାରଣ ଆକୁ ଟିକିଏ ହାଲକା ଆମେ ସେଲୋ ଫ୍ରାଏ କରିବା। ତ ଏବେ ଦେଖନ୍ତୁ ଏମିତି ଓଲଟେଇ ଦେବେ ରାଇଟ୍ ଟାଇମ୍ରେ, ଟିକିଏ ସେଲୋ ଫ୍ରାଏ ହୋଇଗଲା ପରେ ପୁଣି ପନିର ଗୁଡ଼ାକ କାଢ଼ିନେବେ। ତ ସେଇଥିରେ ଯାହା ଟିକିଏ ତେଲ ବଳିଛି ତା ଦେହରେ ମୁଁ ଆଉ କିଛି ବଟର୍ ଆଡ଼୍ କରିକି ସେଥିରେ ଗୋଟା ଗରମ ମସଲା ଆଡ଼୍ କରିଛି, ଯେମିତିକି ତେଜପତ୍ର, ବଡ଼ ଅଳେଇଚ, 3-4 ଗୁଜୁରାତି ଆଉ ଲବଙ୍ଗ, ଏସବୁ ଦେଇକି ଖଣ୍ଡେ ଡାଲଚିନି ଏସବୁ ଦେଇକି ତାକୁ ଟିକିଏ ଫ୍ରାଏ କରିନେବେ। ତାପରେ କାଟିକି ରଖିଥିବା 300 ଗ୍ରାମ ପିଆଜ ଯେଉଁଟା ଚପ୍ କରିଥିଲି ତାକୁ ଆଡ଼୍ କରିଦେବେ। ସେଇଟା ଜଲ୍ଦି ଜରିବା ପାଇଁ ତା ଦେହରେ କିଛି ଲୁଣ ମୁଁ ଆଡ଼୍ କରିଦେଇଛି। ତାପରେ ଆକୁ କିଛି ସମୟ ଜରିବା ପାଇଁକି ଛାଡ଼ିଦେବେ, ଯେମିତି ହାଲକା ବ୍ରାଉନ୍ କଲର୍ ହୋଇଆସିବ। ଦେଖନ୍ତୁ ମୋର ପିଆଜର କଲର୍ ଚେଞ୍ଜ ହୋଇଗଲାଣି, ସେଠି ମୁଁ ଆଡ଼୍ କରିଦେଉଛି ଏବେ ଅଦା ରସୁଣ ପେଷ୍ଟ। ମୁଁ 2 ଚାମଚ ବଡ଼ ଟେବୁଲ୍ ସ୍ପୁନ୍ରେ ଚାମଚରେ 2-3 ବା 2.5 ହିସାବରେ ଆପଣ ପକାଇ ପାରିବେ ଅନ୍ଦାଜରେ ଅଦା ରସୁଣର ପେଷ୍ଟ। ତା ସହିତ ଏଠି ମୁଁ ଆଡ଼୍ କରିଛି ଗୋଟେ ବଡ଼ କପ୍ ବା ମୁଁ ନେଇଛି 2 ବଡ଼ ସାଇଜ୍ର ଟମାଟୋ, ତାକୁ ପ୍ୟୁରି କରିଦେଇଛି। ତାକୁ ଆଡ଼୍ କରିଛି ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ଆଉ ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ 1 ଟିସ୍ପୁନ୍, ଲୁଣ ସ୍ୱାଦ ଅନୁଯାୟୀ ଆଉ ଧନିଆ ଗୁଣ୍ଡ ବି ମୁଁ 1 ଟେବୁଲ୍ସ୍ପୁନ୍ ଆଡ଼୍ କରିଛି। ତାପରେ ଆକୁ ଭଲ ଭାବରେ ମିକ୍ସ କଲି, ଆଉ ଯାହା ମସଲା ମୁଁ ପନିରରେ ମ୍ୟାରିନେଟ୍ କରିଥିଲି ଯେଉଁଟାକି ମୋର ବଳିଥିଲା ତାକୁ ବି ମୁଁ ଏଥିରେ ଆଡ଼୍ କରିଦେଉଛି, ୱେଷ୍ଟ କରିବାର ନାହିଁ, କାହିଁକିନା ଯେହେତୁ ବେସନ ତା ଦେହରେ ପଡ଼ିଥିଲା ସେଟା ଟିକିଏ ବହଳିଆ କରିବାରେ ହେଲ୍ପ କରେ। ଏଠି ମୁଁ ଚାଟ୍ ମସଲା କିଛି ଆଡ଼୍ କରିଦେଇଛି, ଗରମ ମସଲା ଆଡ଼୍ କରିଦେଇଛି, ଆଉ ଗୋଟେ କପ୍ ମୁଁ ଏଠି ବସା ଦହି ଆଡ଼୍ କରିଛି ଯେଉଁଟାକି ଫ୍ରେଶ୍ ବସା ଦହି ଆଡ଼୍ କରିଛି। ଆକୁ ଭଲ ଭାବରେ ମିକ୍ସ କଲା ପରେ ଆମର କସୁରୀ ମେଥି ପତ୍ର ପକାଇଦେବେ, ଯେଉଁଟାକି ମୁଁ ଡ୍ରାଏ ମେଥି ପତ୍ର ମାର୍କେଟରେ ମିଳୁଛି, ତାକୁ ଆଡ଼୍ କରିସାରିଲା ପରେ ମୁଁ ଏଠି ଆଉ ଟିକିଏ ଚାଟ୍ ମସଲା ଆଡ଼୍ କଲି। ମୋତେ କାହିଁକି ଟିକିଏ କମ୍ ଲାଗିଥିଲା ତ ମୁଁ ଆଉ ଟିକିଏ ଅଧିକା ଆଡ଼୍ କଲି ଚାଟ୍ ମସଲା, କାରଣ ଦହିଟା ପଡ଼ିଥିଲା, ଲେମ୍ବୁ ବି ପଡ଼ିଥିଲା, ସେଥିପାଇଁ ମୋତେ ଲାଗୁଥିଲା କାଳେ ବେଶୀ ଟମାଟୋ ବି ପଡ଼ିଥିଲା। ତ ଆକୁ ଘୋଡ଼େଇ ଘୋଡ଼େଇକି ଧିମା ଆଞ୍ଚରେ ସିମ୍ରେ କଷିଦେବେ, ଯେମିତି ଭଲ ଭାବରେ କଷି ହୋଇଗଲା। ଭାଜିକି ରଖିଥିବା ଯେଉଁ ସେଲ ଫ୍ରାଏ ଆମେ କରିଥିଲେ ପନିର ଗୁଡ଼ାକ ତା ଦେହରେ ମୁଁ ଏବେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆଦିରେ ସ୍ମୋକ୍ ଫ୍ଲେଭର୍ ବି ଦେଇପାରିବେ, ବଟର୍ ବି ଢେର ସାରା ଦେଇପାରିବେ, ଫ୍ରେଶ୍ କ୍ରିମ୍ ବି ଆଡ଼୍ କରିପାରିବେ। ଯଦି ଆପଣଙ୍କ ଘରକୁ ମେହମାନ ଆସୁଛନ୍ତି ତାହେଲେ ଫ୍ରେଶ୍ କ୍ରିମ୍ ଆଡ଼୍ କରନ୍ତୁ, ନହେଲେ କିଛି ଦରକାର ନାହିଁ। ତ ଏଠି ହୋଇଯାଇଛି ମୋର ପନିର ଚାଙ୍ଗେଜି, ଏଠି ମୁଁ ସରୁ ସରୁ କାଟିକି ରଖିଛି ଆଳୁ ଆଉ ବାଇଗଣ, ତାକୁ ବି ଟିକିଏ ହାଲକା ପିଆଜ ଦେଇକି ଭାଜିଦେବି ଗରମ ଗରମ। ପାଠ ପଢ଼ିବୁନି ଦୁଷ୍ଟ ହବୁ, ତୋର ପରୀକ୍ଷା ଚାଲିଛି, ଗଣେଶଙ୍କର ପରୀକ୍ଷା ଚାଲୁଥିଲା ତାପରେ ଆସିବ ତୁ କାର୍ତ୍ତିକ ମାସରେ ଜନ୍ମ ବା ନଭେମ୍ବର କିଏ ମାରିଦେଉଥିଲା ହଉ ହଉ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଟିଭି ଲଗେଇକି ଦେଖିଦେବୁ କିଏ କରାଟି ମାରୁଥିଲା, କାର୍ତ୍ତିକ ମାରୁଥିଲେ ନା ଗଣେଶ ମାରୁଥିଲେ କରାଟି କାଲି ପାଠ ନାହିଁ ମାନେ ଆଜି ବହୁତ ପାଠ ପଢିବାର ଅଛି, କାଇଁ କଣ ବହି ପକେଇ ଦେଇଛୁ
ଓହୋ, ତକିଆ ଉପରେ ବହି ଥୋଇଦେଲା ଆଉ। ବହି ଶୋଇବୁ ଯିବ, ପାଠ ଶୋଇଯିବ, ତୁ ବି ଶୋଇଯିବୁ, ବୁଝିଲୁ। ଶାଢ଼ୀରେ ସବୁ ବୋଲଛି ଫଲ୍ସ ଫଲ୍ସ ଲଗଉଛୁ, ମୋ ଶାଢ଼ୀରେ ଲଗେଇ ସାରିଲୁଣି। କେଉଁଟା? ସେଇଟା ସବୁଯାକ ସ୍ମୁଥ୍ ଅଛି, ସେଥିପାଇଁ ତା ଆଣିଥିଲି। ମୋତେ ସ୍ମୁଥ୍ ଶାଢ଼ୀ ଭଲ ଲାଗେ। କ'ଣ ୟୁଟ୍ୟୁବ୍ ଦେଖିବି? କ'ଣ ୟୁଟ୍ୟୁବ୍ ଦେଖିବି? କ'ଣ ଟିଭିରେ? କ'ଣଟା ଏଇଟା? उस वक्त शंकर और अन्नपूर्णा के नाम से इस धरती पर एक साधारण सी जिंदगी बिता रहे थे। एडे कौन कराटी? ये तंकर बाड़ी रे से तळे तलवार थिला, तलवार ये खाली खाई जो लड़ू। ये कार्तिक पता नहीं कैसे लकड़ी से अपने आप तलवार और भाले बना लेता है, कोई इसके साथ। ତ ଫ୍ରେଣ୍ଡସ୍, ଏଠି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେଇକି ଆସିସାରିଲା ପରେ ମମି ବି ସନ୍ଧ୍ୟା ଦେବାକୁ ଯାଇଛି, ତ ମୁଁ ଏଠି ମୋର ଚୁଟି ଟିକୁ ବାନ୍ଧିଦିଏ। କାରଣ ସନ୍ଧ୍ୟାବେଳେ ଚୁଟି ମୁଣ୍ଡ କୁଣ୍ଡେଇବା କଥା ନୁହେଁ, କିନ୍ତୁ ମୁଁ ଏଠି ମୁଣ୍ଡ କୁଣ୍ଡଉନି। ମୋର ଅଲରେଡ଼ି ସନ୍ଧ୍ୟାବେଳେ ଗଡ଼ିଗଲାଣି, ଏବେକା 7 ବାଜିଲାଣି। ତ ମୁଁ ପିଲାମାନଙ୍କୁ କହିଲି ଯା ତୁମେ ପାଠ ପଢ଼, ତ ସେମାନେ ପାଠ ପାଖରେ ବସିଲେ। ତ ମୁଁ ଏବେକା ଜଷ୍ଟ ଗୋଟେ କ୍ଲିପ୍ ଲଗେଇକିରି ମୁଁ ଏବେକା ଯିବି ରୋଷେଇ ଘରକୁ। ଆଜି କ'ଣ ରୋଷେଇ ହେବ? ରାତିର ଡିନର ଚିନ୍ତା, ତ ଡିନରରେ ତ ରୁଟି ତ ହେବ କମ୍ପଲସରି, ତା ସାଙ୍ଗରେ ସାଇଡ଼୍ ଡିଶ୍ କ'ଣ ହେବ ଭାବୁଛି। ତ ହବି ଆଣିଥିଲେ ମକା ସୁଇଟ୍ କର୍ନ, ତ ଏଇଟା ବହୁତ ହି ପୁରା କଅଁଳିଆ ପୁରା ଥିଲା, ଛୋଟ ଛୋଟ ସାଇଜ୍ର ଥିଲା। ତ ମୋ ହବି କହିଲେ ଯେ ତାଙ୍କ ପାଇଁକି ସୁଇଟ୍ କର୍ଣ୍ଣର ସୁପ୍ ବନେଇବାକୁ, ତାଙ୍କର ସୁପ୍ ହେଉଛି ଫେଭରେଟ୍। ରାତିରେ ସେ କେବଳ ସୁପ୍ ଖାଇବାକୁ ପସନ୍ଦ କରନ୍ତି। ଯଦି 12 ଅଛି ତାହେଲେ ସେ କହିବେ ଚିକେନ୍ ସୁପ୍, ଯଦି 12 ନାହିଁ ତାହେଲେ ଭେଜ୍ ସୁପ୍। ତ ଆଜି ମୁଁ ଭେଜ୍ ସୁପ୍ରେ ଏଇଟା କର୍ଣ୍ଣ ସୁପ୍ ବନେଇବି, ସୁଇଟ୍ କର୍ଣ୍ଣ ସୁପ୍। ୱାନି ଏଠି ପ୍ରବଳ ମାତ୍ରାରେ ଭୁକୁଛି, ସେମାନେ କୁଏ ଟିକେ ସିଡ଼ିରେ ଖୁଡ଼ୁଖାଡ଼ ହେଲା ମାନେ ବି ସେ ଭୁକିବା ଷ୍ଟାର୍ଟ କରିବ। ତ ପ୍ଲିଜ୍ ଇଗ୍ନୋର କରିବେ ତା ଭଏସ୍କୁ, ମୋ ଭଏସ୍ ଓଭର ମୁଁ ଦେଲାବେଳେ ସିଏ ଏଇଠି ଭୁକୁଛି ମୋ ପାଖେ ବସିକି। ତ ଆଜି ମକା 2 ମକାରେ ମୁଁ ଭାବୁଛି କରିବି, ଆଉ 3 ରଖିଦେବି କାଲି ପାଇଁକି। ଆଉ ସୁଇଟ୍ କର୍ଣ୍ଣ ଖାଇବାକୁ ବହୁତ ହି ଭଲ ଲାଗେ, ମୋ 2 ଛୁଆଙ୍କୁ ବି ବହୁତ ପସନ୍ଦ। ସୁଇଟ୍ କର୍ଣ୍ଣର ସୁପ୍ ଭଲ ପାଆନ୍ତି ସେମାନେ, ଆଉ ସୁଇଟ୍ କର୍ଣ୍ଣକୁ ଭାଜିକି ବଟର୍ ଦେଇକି ଯେଉଁ ଗୋଟେ ବନାନ୍ତି ଚାଟ୍ ଭଳିଆ, ତାକୁ ବି କଲେ ସେମାନେ ଭଲ ପାଆନ୍ତି। ବେଶୀ ମୋ ବଡ଼ ପୁଅର ପସନ୍ଦ ହେଉଛି ଯେଉଁ ଚାଟ୍, ଆମେ ଯେଉଁ ସୁଇଟ୍ କର୍ଣ୍ଣକୁ ଆମେ ଯେଉଁ ଛାଣିକି ବାହାର କରୁ, ଯେଉଁଟାକି କ୍ରିସ୍ପି କର୍ଣ୍ଣ ବୋଲି କୁହନ୍ତି ସେଇଟା, କିନ୍ତୁ ସେଇଟା ବହୁତ ତେଲ ସେ ଅବଜର୍ଭ କରେ, ମୋତେ ଭଲ ଲାଗେନି ବିଲକୁଲ ତାକୁ ବନେଇବାକୁ। ଖାଇବାକୁ ତ ସ୍ୱାଦ ଲାଗିବ, କିନ୍ତୁ ବନେଇଲା ବେଳକୁ ହାତରେ ବହୁତ ଫୁଟକା ଫୁଟକା ହେଇଯାଏ। ତ ଏଠି ମୋ ପାଖରେ ଗୋଟେ ଅଛି ସ୍କ୍ରାପର୍, ଗୋଟାକି କର୍ଣ୍ଣକୁ ଏମିତି ମୋଡ଼ି ମୋଡ଼ି ତା ଦେହରେ ପୁରେଇଲେ ସେ ବାହାରିଯାଏ, କର୍ଣ୍ଣ ଗୁଡ଼ାକ ସବୁ ମନକୁ ଛାଡ଼ିଯାଏ, ବହୁତ ଇଜିଲି ଛାଡ଼ିଯାଏ। ଆଉ ସୁଇଟ୍ କର୍ଣ୍ଣ ତ ବହୁତ ସଫ୍ଟ ହିଁ ଥାଏ। ତ ଏଠି ମୋର ପ୍ରିପେୟାର ହେଇଗଲାଣି ସୁଇଟ୍ କର୍ଣ୍ଣ ସୁପ୍। ୟାର ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ସେୟାର କରିନେବି, ବହୁତ ଇଜି ୱେରେ ବନୁଛି, ବହୁତ କମ୍ ଟାଇମ୍ରେ ବନିଯିବ। ତ ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ଏଣ୍ଡ କରୁଛି। ନେକ୍ସଟ କାଲି ହେଉଛି ଗଣେଶ ପୂଜା, କାଲି ଗୋଟେ କିଛି ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।